ଫ୍ରେଣ୍ଡସ୍, ମୁଁ ଆଜି ଆମେ ଡଲିଆ କରିବାକୁ ଯାଉଛୁ। ଡଲିଆ ତ ବହୁତ ଆପଣମାନେ ଜାଣିଥିବେ, ଡଲିଆ ବହୁତ ସ୍ୱାସ୍ଥ୍ୟକର, ଦେହ ପାଇଁ ବହୁତ ଭଲ। ତ ଡଲିଆ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହୁଛି। ଇଏ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗାଜର, ବିନ୍ସ, ଫୁଲକୋବି, ଟମାଟୋ ଆଉ ବିଟ୍। ଏତିକି ଛୋଟ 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 ହେଇକି କଟା ହେଲେ ଡଲିଆ ହେବ। ତ ଚାଲନ୍ତୁ ଡଲିଆ ପ୍ରସ୍ତୁତ କରିବା। ଡଲିଆକୁ କେତେ ସମୟ ଭାଜିବାକୁ ପଡ଼ିବ, ମାନେ ଯାହା ବି ହେଲେ 4-5 ମିନିଟ୍ ଭାଜିଦେବେ। ଟିକେ ବ୍ରାଉନିସ୍ କଲର୍ ହେଇ ଆସିଲେ, ଲାଇଟ୍ ବ୍ରାଉନ୍, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଲାଇଟ୍ ବ୍ରାଉନ୍ କରି ଆସିଲେ ବନ୍ଦ କରିଦେବେ, ସେ ଭାଜି ହେଇଗଲା। ଏବେ ଡଲିଆଟା ଗୋଲ୍ଡେନ୍ ବ୍ରାଉନିସ୍ କଲର୍ ହେଇ, ଏଠି ରିଫାଇନ୍ ତେଲ ପଡ଼ିଛି ଆଉ ଟିକେ ଜିରା ପଡ଼ିବ। ଜିରା ପଡ଼ିଲା, ଜିରା ଟିକେ ଫୁଟି ଆସିଲା ପରେ କଞ୍ଚା ଲଙ୍କା, ଅଦା ଏସବୁ ପଡ଼ିବ। ହେଙ୍ଗୁ ବି ପକାଇବେ। ହେଙ୍ଗୁ ବହୁତ ହଜମ କରାଏ ଖାଦ୍ୟ। ହେଙ୍ଗୁର ଗୁଣ ହେଉଛି ସେ ହଜମ କରିବ। କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆକୁ କିଛି ସମୟ ଗୋଟେ ମିନିଟ୍ ଖଣ୍ଡେ ଭାଜିବେ। ସେ ଭାଜି ହେଇ ଆସିଲା ପରେ ପରିବା ସବୁ ଯାକ ଗୋଟେ ଥରରେ ଧୋଇକିରି ପକାଇଦେବେ। ରଙ୍ଗୀନ ରଙ୍ଗୀନ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। କମଳା କଲର୍, ଅରେଞ୍ଜ, ମେରୁନ୍, ହ୍ୱାଇଟ୍, ଗ୍ରୀନ୍। ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଲୁଣ ସ୍ୱାଦ ଅନୁଯାୟୀ ପକାଇବେ। ଆପଣ କେତେ କ୍ୱାଣ୍ଟିଟି ନେଇଛନ୍ତି ପରିବା, ସେଇ ଅନୁଯାୟୀ ପକାଇବେ ଲୁଣ। ଆଉ ବାକି ରହିଲା ହଳଦୀ, ଲଙ୍କାଗୁଣ୍ଡ ଟିକେ। ଲଙ୍କା ତ ପକାଇଛନ୍ତି, ଯେଉଁମାନେ ଲଙ୍କା ଖାଉନଥିବେ ଅଳ୍ପ ଲଙ୍କାଗୁଣ୍ଡ ଦେଇ କରିବେ। ଲୁଣ ଟିକେ ଭାଜି ହେଇକି 50-70% ଭାଜି ହେଲା ପରେ ପାଣି ଦିଆଯିବ। ଘୋଡ଼େଇ ଦେବେ, ସେ ଭାଜି ହେଇଯିବ ତା ଭିତରେ। କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେଇଦେବେ। ଫୁଟିବ, ପାଣି ଫୁଟିଲା ପରେ ହିଁ ତାକୁ ସ୍ଲୋ କରିବେ। ନାଇଁ, ସେତିକି ପାଣି, ପାଣି ଏତିକି ଦିଆଯିବ। ଆଉ ପାଣି ଫୁଟିବ, ପାଣି ଫୁଟିଲା ପରେ ତାକୁ ସ୍ଲୋ କରାହେବ। ଟିକେ ଘୋଡ଼େଇ 30% ଯେଉଁ ଥିବ ସେ ସିଝିଯିବ ସେଇ ପାଣିରେ। ଡଲିଆ ଭଜା ହେଇକିରି ଥୁଆ ହେଇଛି। ଡଲିଆ ପକା ହେଇଯାଇଛି, ଡଲିଆ ଫୁଟୁଛି, ସେ ପୁରା ସିଝିବ। ସିଝିଗଲେ ହିଁ ଭଲ ଲାଗିବ। ଡଲିଆ ପାଣିରେ ଫୁଟି ଫୁଟିକି ସିଝିବ। ଡଲିଆ ପ୍ରସ୍ତୁତ ହେଇଗଲା। ଆମର ସକାଳର ବ୍ରେକଫାଷ୍ଟ, ଜଳଖିଆ, ବହୁତ ଭଲ ଦେହ ପାଇଁ। ଆପଣମାନେ ୟାକୁ ଜଳଖିଆ କରନ୍ତୁ, ସକାଳୁ ସକାଳୁ ଖାଇବେ, ସନ୍ଧ୍ୟାବେଳିଆ ନୁହେଁ, ସକାଳ।